ପିଲାମାନଙ୍କ ପ୍ରାକ୍ଟିସ୍ କରୁଛ? ଆଚ୍ଛା, ଆଜି ଗୋଟେ ଚିନୁକୁ କ୍ୱେଶ୍ଚିନ୍ ପଚରା ହେବ, ଯଦି ସେ କହିଦେଲେ ତାହେଲେ ତାଳି ମାରିବ, ନହେଲେ ତାକୁ ଗାଳି କରିବ, ଓକେ? ଆଚ୍ଛା ଚିନୁ, ଆଚ୍ଛା ସିଷ୍ଟମ୍ରେ ଏମିତି ଗୋଟେ ବଟନ୍ ଅଛି ଯାହାକୁ ପ୍ରେସ୍ କଲେ ଅନ୍ ହୁଏ ଏବଂ ଯାହାକୁ ପ୍ରେସ୍ କଲେ ଅଫ୍ ହୁଏ, ତା ନାଁ କ'ଣ କହିଲ? ସିଷ୍ଟମ୍ରେ ସିପିୟୁରେ ଏଇ ବଟନ୍ ଦେଇଛି, ପାୱାର ବଟନ୍। ଆଚ୍ଛା ପାୱାର ବଟନ୍ ଦେଖେଇ ସାର, ଏଇ ପାୱାର ବଟନ୍ ଏଇଟା। ଆଚ୍ଛା ସେଇଟା ପ୍ରେସ୍ କଲେ ଅନ୍ ହେବ ଆଉ ପ୍ରେସ୍ କଲେ ଅଫ୍ ହେବ। ଥ୍ୟାଙ୍କ ୟୁ, ଏକ୍ସଲେଣ୍ଟ। ପିଲା ତାଳି ହେଇଯାଉ।